ମୁଁ ଜାଣେ କି ତୁମେ ମୋ ପ୍ରେମରେ ପଡ଼ିଯାଇଛ, କାହିଁକି ନା ମୁଁ ତୁମକୁ ସବୁଠି ତୁମ ଛବିକୁ ଦେଖୁଛି। ଏମିତିକି ମୁଁ ଯାହା ବି କରେ ମୁଁ ଜାଣେ କି ମୁଁ ତୁମ ସାଙ୍ଗରେ ରହିବାକୁ ଚାହୁଁଛି, ନା କେବଳ ତୁମ ସାଙ୍ଗରେ, ଏମିତିକି ତୁମକୁ ମୋର ସବୁକିଛି ବାଣ୍ଟିବାକୁ ଚାହୁଁଛି। କେବଳ ତୁମର ପାଖାପାଖି ହେବା ପାଇଁ ମୋ ପାଇଁ ଯଥେଷ୍ଟ ନୁହେଁ, ମୁଁ ତୁମର ଏକ ଭାଗିଦାର ହେବାକୁ ଚାହୁଁଛି, ମୋ ଜୀବନର ଗୋଟିଏ ଭାଗ ସବୁଦିନ ପାଇଁ। ଯଦି ତୁମେ ମୋତେ ଭଲ ପାଅ ତାହେଲେ ମୋତେ ଆଶ୍ଚର୍ଯ୍ୟ ହେବା ଦରକାର ନାହିଁ। ତୁମେ ମୋତେ ପୁରା କର, ମୋ ହୃଦୟକୁ, ମୋ ଆତ୍ମାକୁ। ଇତି ତୁମର ସାଥୀ।